ଆମ ଜଗା ଭାରି ବଢ଼ିଆ। ସେ କିମ୍ପା ଛାଡ଼ିଲେ ଜୀବନ ଉପେକ୍ଷୀ ଗୃହ ଧନ ଜନ। କହ କାରଣ କିବା ଅର୍ଥେ ସଂଶୟ ଛାଡ଼ିବ ଯେ ମନ୍ତେ। ତୁମ୍ଭେ ସକଳ ବିଦ୍ୟା ପର କହ ସଂଶୟ ଯାଉ ଦୂର। ଏ ମନ୍ତେ ସୌନକ ବଚନେ ସକଳ ପ୍ରଶ୍ନ ଅନୁମାନେ। କହନ୍ତି ସୁତ ମହାରୁଷି ମୁନିଙ୍କ ପ୍ରଶ୍ନ ପରଶଂସି। ସୁତ ଉବାଚ ଶୁଣ ସକଳ ମୁନିଜନ ଶ୍ରୀକୃଷ୍ଣ ଚରିତ ବିଧାନ। ତ୍ରେତୟା ଯୁଗ ଭୋଗ ଅନ୍ତେ ଦ୍ୱାପର ଯୁଗ ଉପଗତେ। ପରାଶରଙ୍କ ବୀର୍ଯ୍ୟ ଜ୍ୟୋତେ ଯୋଜନ ଗନ୍ଧା ଗର୍ଭଗତେ। ବିଷ୍ଣୁର ଅଂଶେ ବ୍ୟାସ ମୁନି ଜନ୍ମିଲେ ନର ଦେହ ଘେନି। ସେ ଏକ ଦିନେ ପ୍ରାତଃ କାଳେ ସ୍ନାହାନ ସାରି ଗଙ୍ଗା ଜଳେ। ଏକାନ୍ତେ ବଦରିକାଶ୍ରମେ ବସିଣ ନିଶ୍ଚଳ ଆସନେ। ପର ଅପର ଜ୍ଞାନ ଜାଣେ ସକଳ ଶାସ୍ତ୍ର ପରିମାଣେ। ସେ କାଳ ପୁରୁଷର ବଳେ ଯୁଗେ ଉଡ଼ନ୍ତି ଅନ୍ତରାଳେ। ତାହାକୁ ନ ଦେଖନ୍ତି କେହି ବ୍ରହ୍ମାଣ୍ଡ ମଧ୍ୟରେ ଦେହ ବହି। ପ୍ରାଣୀଙ୍କ ବଳ ନିତ୍ୟ ହରେ ଯୁଗ ସ୍ୱଭାବ ଅନୁସାରେ। କଳି ଆଶ୍ରମେ ପ୍ରାଣୀଙ୍କର ଯେମନ୍ତ ହୋଇବ ବ୍ୟବହାର। ଶ୍ରଦ୍ଧା ଛାଡ଼ିବେ ଅତି ଦୂରେ ନିଃସତ୍ତ୍ୱ ହୋଇବେ ଶରୀରେ। ବୁଦ୍ଧି ହୋଇବ ଲୋଭ ବଶ ଲୋକ ହୋଇବେ ଅଳ୍ପାୟୁଷ। ଦୁର୍ଭୋଗ ହୋଇବ ସକଳେ ଏହା ଜାଣିଲେ ଯୋଗ ବଳେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କଳି ବଞ୍ଚିବେ ଯେଉଁ ଧର୍ମେ। ବେଦ ଉଚିତ ଶୁଦ୍ଧ କର୍ମ ଆଶ୍ରମେ ଭିନ୍ନ ଭିନ୍ନ ଧର୍ମ। ଜୀବର ଶୁଦ୍ଧେ ଅର୍ଥ କରି ଯେମନ୍ତେ ମିଶ୍ରୁ ମାୟା ତରି। ଧର୍ମ ସାଧିବେ ଯଜ୍ଞ ମତେ ମନ୍ତ ଭାଳି ମୁନି ଚିତ୍ତେ। ବେଦକୁ କଲେ ଚାରି ଖଣ୍ଡ ମତେ ଭିଆଇ କର୍ମକାଣ୍ଡ। ଋକ୍ ଯଜୁଃ ସାମ ଅଥର୍ବ ଏ ରୂପେ କରି ଭିନ୍ନ ଭାବ। ପଞ୍ଚମ ବେଦ ଇତିହାସ କଲେ ପୁରାଣ ଅଷ୍ଟାଦଶ। ପୈଳ ମୁନିଙ୍କୁ ଆଣିଲେ ପ୍ରଥମେ ବେଦ ପଢ଼ାଇଲେ। ଜୈମିନୀଙ୍କି ଦେଲେ ସାମ ଯଜୁ ଯେ ବୈଶମ୍ପାୟନ। ଅଙ୍ଗିରା ମୁନି ଅଥର୍ବଣେ ମୋ ପିତା ରୋମହର ଶଣେ। ପୁରାଣ ଅଷ୍ଟାଦଶ ଦେଲେ ମନ୍ତେ କର୍ମ ସମ୍ପାଦିଲେ। ସେ ଶିଷ୍ୟେ ବିଚାରି ନିଶ୍ଚଳେ ବେଦ ବୃକ୍ଷକୁ ଯୋଗ ବଳେ। ଅନେକ ସାକ୍ଷା ଭିଆଇଲେ ଶିଷ୍ୟେ ପ୍ରଶିଷ୍ୟେ ଶିଖାଇଲେ। ଅଳପ ବୁଦ୍ଧି ନର ଯେତେ ବେଦ ନ ଘେନି ଦୃଢ଼ ଚିତ୍ତେ। ତେଣୁ ଏ ବେଦ ଭାଗ କଲେ ଯେ ଯାହା ମତି ଅନୁସାରେ। ସ୍ତ୍ରୀ ଶୂଦ୍ର ଜନ ଏ ଜଗତେ ଯୋଗ୍ୟ ନୁହନ୍ତି ବେଦ ପଥେ। ତାହାଙ୍କ ନିସ୍ତାରଣ ଅର୍ଥେ ଉପାୟ ଚିନ୍ତି ଦୟା ଚିତ୍ତେ। ବୁଦ୍ଧି ମନ୍ଦରେ ବେଦ ମନ୍ଥି ଭାରତ ପଦ ବନ୍ଧେ କୁନ୍ଥି। ବେଦୁଧାରି ସାର ଅର୍ଥ ସୂଜିଲେ ପୁରାଣ ଭାରତ। ପ୍ରାଣୀଙ୍କୁ ନିସ୍ତାରିବା ଅର୍ଥେ ରୂପେ ସୃଜି ବେଦ ମତେ। କଲେ ହେ ସର୍ବଧର୍ମ ଯେତେ ଦୋଷ ନହିଲେ ହୃଦଗତେ। ଆଶ୍ରମ ସରସ୍ୱତୀ କୂଳେ ମନ ଯେ ନ ରହେ ନିଶ୍ଚଳେ। ଯୋଗେ ନ ପାରି ଚିତ୍ତ ଧରି ଚଳେ ମନ୍ଦ ବିଚାରି। ଅତି କୋଠରେ ବେଦ ଅଗ୍ନି ପୂଜି ଗୁରୁଙ୍କୁ ଆଜ୍ଞା ମାନି। କର୍ମର ନାଶ ନାହିଁ ତେଣେ ମୁଁ ଯାହା କରିଛି ନିର୍ମାଣେ। ଯେଉଁ ଭାରତ ବେଦ ସାରେ କଲି ସ୍ତ୍ରୀ ସୂତ୍ର ଧରିବାରେ। ତେବେ ନିର୍ମଳ ନୋହେ ମନ ଚିନ୍ତା ଅନଳେ ଝନ ଝନ। ଏ ମନ ଧରିବି କେମନ୍ତେ ନିଶ୍ଚଳ କରି ଜ୍ଞାନ ପଥେ। ଯେତେ ଚିନ୍ତିଲି ବେଦ ଧର୍ମ ଏ ମାୟା ତୁଟ ମାୟା ଭ୍ରମ।
વિચારે છે તો માયા ભ્રમ એ માયા તૂટઈ જે મંતે શ્રી કૃષ્ણ ભક્તિ જોગ પથે કહી ભાગવત ધર્મ જેને ન લાગે ભવ ભ્રમ એ મંત હૃદય વિચારી મનકુ ન પારંતી ધરી એ મંત સમયે નારદ આસંતે શુભે વીણાનાદ તક્ષણે સરસ્વતી તટે મિଳିલે વ્યાસંગ નિકટે નારદ આગમન દેખી તક્ષણે આસન ઉપેખી કેતે દૂર આકસરી નારદ કરે કર ધરી બસાઈ ઉત્તમ આસને પૂજીલે અતિથિ વિધાને સે વ્યાસ નારદંગ પાતે સુજને પ્રણમ આનંદે જાર ચિંતને પાપનાશનમયી જગન્નાથ દાસ इति श्रीमद्भागवते महापुराण परमहंसा संहिताया प्रथमस्कन्धे नैमिषोपाख्याने नारदगमनं नाम चतुर्थोऽध्याय पंचमोऽध्याय आरम्भ पंचमे नारद प्रवेश व्यासंकुदेले उपदेश हरिकीर्तन भागवत कर प्रसन्न हे भजित सुत कहन्ति अनुरागे हरसे मुनिकर आगे सुत उवाच शुण सकल मुनिजने हरिचरित सावधाने व्यास समीपे ते परुषि सुखासने दृढे बसि कुशल वार्ता पूछे तो से जे जात गोविंद रणसे हरसे वीणा करे नेहि कहन्ति व्यास मुख चाहि नारद उवाच हे पराशर ऋषि सुत तुम्भे स्वभावे भागवत किंवा चंचल्य तुम्भ मने देखी जाणिलु आंबे ध्याने सकल वेदे शिष्य देई पुराण भारत विहाई संसारे इष्ट धर्म जेते सर्व संपन्न तुम्भ चित्ते भले जाणिली मोहि एहा तुम्भे स्वभावे पुण्य देहा वेद विचारी ब्रह्म चिंती चित्त नोहिला तुम्भ शांति नारद वाक्य शुणी कर्णे व्यास कहन्ति सावधाने व्यास उवाच तुम्भे कहिल मुनि जेते मोर अभ्यास बहुमते वेद पुराण अर्थ जेते मु सर्व संपादिली चित्ते तथापि आत्मा तो सन हे मन न रहे स्थिर देहे तुम्भे जे ब्रह्मांग नंदन भले जाणिल मोर मन ए मन स्थिर करिबारे गोविंद किवा पटांतरे सकल शास्त्र सार तार महिमा अकचर तार भक्ति जेणु नाही एणु मो चित्त स्थिर काहि तुम्भे सकल तत्व जाण विष्णु महिमा परिमाण से सर्व जीवंक ईश्वर जार माया रे संसार सृजई पाळई संघरे त्रिगुण मध्ये से विहरे से माया ताकु न लागई नित्य से निज सुखे थाई ए तीनी लोके तुम्भ देह निरदे भ्रमेर विप्राय प्राणिंग बाह्य अभ्यंतरे जे सने समीर संचरे आत्मा जे सने साखी रूपे नित्य विहर निज सुखे पर अवर ब्रह्म जले मोहर स्नान सुनिश्चले से जल शीत उष्ण भाव नित्य करई अनुभव तथापि निम्न भाव घोर मन प्रसन्न नहे मोर तांको महिमा परिमाणी तुम्भ अन्य केबा जाणी कह आनंदे मुनिवर जे मंते मन हे स्थिर निंदित कर्मे ही न होई बंधनु पशुपासे तेहि द्रौपदी तार मुख जाई तक्षणे चित्ते दया बही पुत्रंक रिपुए नियत स्वभावे द्रोण गुरु सुत अंतरे नमस्कार कला अर्जुन मुख को चाहिला बोलई बेनी कर जोड़ी बंधन दिया बेगे फेड़ी